ଇସ୍ରାଏଲ ବିରୋଧରେ ଇରାନ ପ୍ରତ୍ୟକ୍ଷ ଯୁଦ୍ଧ ଆରମ୍ଭ କରିଛି। ମଙ୍ଗଳବାର ରାତିରେ ପ୍ରତ୍ୟକ୍ଷ ଯୁଦ୍ଧ ଆରମ୍ଭ କରି ଇସ୍ରାଏଲ ଉପରକୁ 181ଟି କ୍ଷେପଣାସ୍ତ୍ର ମାଡ଼ କରିଛି। ଇସ୍ରାଏଲ ଉପରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରିଥିବା ବିଷୟ ଇରାନ ସ୍ୱୀକାର କରିବା ପରେ ବିଶ୍ୱରେ ଆଉ ଏକ ବଡ଼ ଯୁଦ୍ଧ ଘଟିଛି, କାରଣ କ୍ଷେପଣାସ୍ତ୍ର ମାଡ଼ କରି ଇରାନ ବଡ଼ ଭୁଲ କରିଛି। ଇରାନକୁ ଏହାର ଚରମ ପରିଣାମ ଭୋଗିବାକୁ ପଡ଼ିବ ଏବଂ ଏହି ଆକ୍ରମଣର କଡ଼ା ଜବାବ ଦିଆଯିବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି। କ୍ଷେପଣାସ୍ତ୍ର ମାଡ଼ରେ ଜଣେ ପାଲେଷ୍ଟାଇନ୍ ନିହତ ହୋଇଥିବା ଇସ୍ରାଏଲ ଏକ ଭିଡ଼ିଓ ପୋଷ୍ଟ କରି ସୂଚନା ଦେଇଛି। ଆକ୍ରମଣ ପରେ ଇସ୍ରାଏଲ ତାହାର ନାଗରିକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିଛି। ତେବେ ଇସ୍ରାଏଲ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଇରାନ ମଙ୍ଗଳବାର ରାତିରେ 181ଟି କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ପ୍ରାୟ ଏକ ବର୍ଷ ହେବ ଇସ୍ରାଏଲ ବିରୋଧରେ ଇରାନ ପରୋକ୍ଷ ଯୁଦ୍ଧ ଚଳାଇଥିଲା। ଗାଜାର ହମାସ, ଲେବାନନର ହିଜବୁଲା ଓ ୟେମେନ୍ ସ୍ଥିତ ହୁତ୍ ଆତଙ୍କବାଦୀ ସଂଗଠନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଇସ୍ରାଏଲ ଉପରେ ଇରାନ ପରୋକ୍ଷ ଯୁଦ୍ଧ ଚଳାଇଥିଲା। ତେବେ ଏହା ପ୍ରତ୍ୟକ୍ଷ ଯୁଦ୍ଧ ଆରମ୍ଭ କରିଛି। ଇସ୍ରାଏଲରେ ଥିବା ଭାରତୀୟ ନାଗରିକଙ୍କ ପାଇଁ ସତର୍କତା ଜାରି କରାଯାଇଛି। ସହାୟତା ଲାଗି ଭାରତୀୟ ଦୂତାବାସ ନିଜ ନାଗରିକଙ୍କୁ ସହାୟତା ଲାଗି 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।